डेली चढ़िले मो पर है चॉकलेट आनिबी है मो देह हाथ दर्द हो चढ़िले मत भल लगे हाँ चढ़ले भल लगे आउ सब चढ़ब गोड़े हाथ आंखुरे है पिठी सब चढ़ चढ़िले मत भल लगे नुह ଆଉ ଚୁଚୁମା ବିସ୍କୁଟ ଧରିକି ଆଣେ ବି ଖାଇବା ଆଉ ବୋଉକୁ ଦେବାନି ହଁ ବୋଉକୁ ଦେବା ଆଉ ବୋଉ ମାରୁଛି ଯୋଉ କହି କେତେ କଷ୍ଟ କାମ କରାଉଛନ୍ତି ରେ ବାପା ବୋଉକୁ ଦେବା ତାହେଲେ ମତେ ମୋ ଝିଅ ମତେ ଦେବନି ଝିଅଟା ସୁନ୍ଦର কি পাগড়ি কথা দেখছো কଣ କହୁଛୁ ତୁ ଆଉ କହ ତାକୁ କାଇଁ ପକଉଛୁ ଅନାନି ସେମିତି କାଇଁ ଗଲେ ଆଉଛୁ ଦୁଷ୍ଟ କାଇଁ କହ ତୁ କଣ କହୁଛୁ ମୁଁ ବୁଝିପାରୁନି ମୁଁ ସେଇଟା ପଚାରୁଛି ତତେ ନା ହାତରେ କହୁଛୁ ସେ କଣ ଫଟୋରୁ ବାହାରି ପଳେଇ ଆସିବ ନିନି ପୁଅ ହଁ ତତେ ଦେଖୁଛି ଚଢ ତ ଆଉ ଗୋଡ ବିନ୍ଧିଲା ମୋଟା ବିନ୍ଧିଲା ଦେଲି ମୋଟା ବିନ୍ଧିଲା ମୋଟାରେ ଆପା ସେ କଣ ହଉଛି ସବୁଦିନ ଚଳିବ ହେଲା ଚଢିଲେ ଭଲ ଲାଗୁଛି ମା ଝିଅ ବସିକି ପଖାଳ ଖାଉଛନ୍ତି ଲେମ୍ବୁ ଭଜା ଆଳୁ ଭର୍ତ୍ତା କାଗିଜି ପକେଇକି ଖାଉଛନ୍ତି ପଖାଳ ଆଉ କିଛି ନାହିଁ ଆଉ ଭୁତୁଣି ମୋ ଉପରକୁ ବାତ ଇଏ କଣ ହେଲା ଏକ ନମ୍ବର ବଡ ଭୁତୁଣି ଗାଡ଼ି ଫୋପାଡୁଛି ଭାତ ଗାଡ଼ି ଦେଖିନି ମୋ ଉପରକୁ ଛାଡ଼ିକି ଆଉ କିଛି ଆସିବନି ଚକୋଲେଟ୍ ଫକଲେଟ୍ ଚକୋଲେଟ୍ ବିସ୍କୁଟ କିଛି ଆସିବନି ଭାତ କିଏ କହିଲା ପଡ଼ିବା ପାଇଁ କେତେ ମା ଝିଅକୁ ଆଉ କାଲିଠୁ ଆଉ କିଛି ଆସିବନି ଦିଆ ହବନି ଖାଇବାକୁ ସାଙ୍ଗରେ 2 ଜଣ ଖାଇବେ ପଖାଳ ଖାଇଲେ ଗୋଡ଼ ହାତ ପୁରା ସବୁ ହେଇଗଲା ପୁରା ଭାତ ହବରେ ଛି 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 ଛି
ହାତ କିଏ କହିଲା ପକେଇବା ପାଇଁ? ମୁଁ ଗାଧେଇବି ଏବେ। ହଁ ଗାଧେଇ ପା। ଏ କ'ଣ ହେଲା ସବୁ ମୋ ଦେହ ହାତ ସବୁଆଡ଼େ?